କିଛି ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲା ଗୌଡ଼ଦେଇ ମନ୍ଦିର ପଛପଟେ ଗୋଟିଏ ଶବ ପଡ଼ିଥିଲା, ଆଉ ସେହି ଶବଟି ହେଉଛି ବିଭୀଷଣ ମହାରଥୀଙ୍କର ବୋଲି ଜଣାପଡ଼ିଥିଲା। ହେଲେ ବିଭୀଷଣଙ୍କ ମୃତଦେହ ମନ୍ଦିର ପଛପଟକୁ କେମିତି ଗଲା କେହି କିଛି ବୁଝିପାରିଲେ ନାହିଁ। ପୋଲିସ ବି ମଧ୍ୟ ତଦନ୍ତ କରି ନାକେଦମ ହୋଇଥିଲା। ହେଲେ ପୋଲିସ ପରେ ଜାଣିବାକୁ ପାଇଥିଲା ଯେ ପ୍ରେମ ପାଇଁ ବିଭୀଷଣଙ୍କୁ ମାରି ଦିଆଯାଇଛି। ଏବେ ବନ୍ଧା ହୋଇଛନ୍ତି ପ୍ରେମିକା ଶଙ୍କୁତଳା ଓ ପ୍ରେମିକ କାହ୍ନୁ ପ୍ରଧାନ। ସୂଚନା ମୁତାବକ ଜାମ୍ପାଲି ଗ୍ରାମର ବିଭୀଷଣ ମହାରଥୀ ଓ ନୂଆପାଲି ଗ୍ରାମର ଶଙ୍କୁତଳା ବେହେରା ଉଭୟ ଉଭୟକୁ ଭଲ ପାଉଥିଲେ। ଦିନେ ବିଭୀଷଣ ବିଳମ୍ବିତ ରାତିରେ ଶକୁନ୍ତଳାକୁ ଦେଖା କରିବା ପାଇଁ ଯାଇଥିଲେ। ହେଲେ ଶକୁନ୍ତଳାଙ୍କ ସହ ପ୍ରେମିକ କାହ୍ନୁ ପ୍ରଧାନ ଏକାଠି ଶୋଇଥିଲେ। ଏନେଇ ଯେତେବେଳେ ବିଭୀଷଣ ଦେଖି ଦେଇଥିଲା, ତାପରେ ଏହାକୁ ବିରୋଧ କରିଥିଲା। ପ୍ରେମିକା ଶକୁନ୍ତଳା ଓ କାହ୍ନୁ ପ୍ରଧାନ ମିଶି ବିଭୀଷଣଙ୍କୁ ମାରି ମନ୍ଦିର ପଛପଟେ ଫୋପାଡ଼ି ଦେଲେ। ଏବେ ଦୁଇଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏହି ଦୁଇଜଣ ଅଭିଯୁକ୍ତ ହେଉଛନ୍ତି ସେହି ଦୁଇଜଣ ଯିଏକି ବିଭୀଷଣଙ୍କୁ ମାରି ମନ୍ଦିର ପଛପଟେ ଫୋପାଡ଼ି ଦେଇଥିଲେ। ତେବେ ଦେଖିବାକୁ ରହିଲା ଏହି ଅଭିଯୁକ୍ତମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।